ନମସ୍କାର, ଇସିତାସ୍ ଓଡ଼ିଆ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଜହ୍ନି ଆଳୁ ତରକାରୀ। ଏ ତରକାରୀଟି ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ଆପଣ ଏହାକୁ ରୁଟି କିମ୍ବା ଭାତ ସହିତ ଖାଇପାରିବେ। ତ ଜହ୍ନି ଆଳୁ ବନେଇବା ପାଇଁ ପ୍ରଥମେ ମୁଁ ଜହ୍ନିକୁ ଛୋଟ ଛୋଟ କରିକି କାଟି ନେଇଛି। ଜହ୍ନି, ଆଳୁ, ତା ସହିତ ମୁଁ ଟିକେ କଞ୍ଚା କଦଳୀ ବି ଦେଇଛି, କାହିଁକିନା ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ସେମାନେ ତ ବେଶୀ ଆଳୁ ଖାଇବେନି, ତାଙ୍କ ପାଇଁ କଞ୍ଚା କଦଳୀଟା ବେଷ୍ଟ ଅପସନ୍ ରହିବ। କଞ୍ଚା କଦଳୀ କାଟି ସାରିଲା ପରେ ମୁଁ ଯେଉଁ ବାଦାମ, ଜିରା, ଶୁଖିଲା ଲଙ୍କାକୁ ଭଲ ଭାବରେ ପେଷି ନେଇଛି। ବର୍ତ୍ତମାନ ମୁଁ କଢ଼େଇରେ ତେଲ ଗରମ କରିକି ଫୁଟଣ, ଶୁଖିଲା ଲଙ୍କା, ପିଆଜକୁ ଦେଇକି ଭଲ ଭାବରେ ଭାଜି ନେଇଛି। ପିଆଜ ଭଲ ଭାବରେ ଲାଲ ହେଇଗଲା ପରେ ଆମେ ସେଥିରେ ଯେଉଁ କାଟିକି ରଖିଥିବା ଆଳୁ, କଦଳୀ, ଜହ୍ନିକୁ ପକାଇ ନେବା। କଦଳୀ, ଆଳୁ, ଜହ୍ନି ଭଲ ଭାବରେ ପକାଇ ନେଲା ପରେ ଆମେ ସେଥିରେ ହଳଦୀ ଗୁଣ୍ଡ ଏବଂ ଲୁଣକୁ ପକାଇ ଭଲ ଭାବରେ ମିକ୍ସ କରିନେବା। ଏଇଭଳିଆ ଭାବରେ ମିକ୍ସ କରିସାରିଲା ପରେ ତାକୁ ଘୋଡ଼ଣୀ ଘୋଡ଼େଇ ଦେବା କିଛି ସମୟ। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ନେଇଛି, ତାପରେ ଘୋଡ଼େଇ ନେଇଛି। ଘୋଡ଼େଇ ନେବା ପରେ କିଛି ସମୟ ପରେ ଖୋଲିକି ଦେଖିଲେ ଏଇଭଳିଆ ଜହ୍ନିରୁ ପାଣି ବାହାରିବ। ଏ ଜହ୍ନି ଭଲ ଭାବରେ ସିଝିଗଲା ପରେ, ଜହ୍ନି, ଆଳୁ, କଦଳୀ ଭଲ ଭାବରେ ତେଲ ସହ ମିଶିଗଲା ପରେ, ଭାଜିଗଲା ପରେ ଆମେ ସେଥିରେ ଭାଜିକି ରଖିଥିବା, ଭାଜିକି ଯେଉଁ ବାଟିକି ବାଦାମ, ଶୁଖିଲା ଲଙ୍କା, ଜିରାକୁ ବାଟିକି ରଖିଥିଲି, ତାକୁ ପ୍ରଥମେ ମୁଁ ସେଥିରେ ଦେଇଦେବି। ତାପରେ କିଛି ସମୟ ପାଇଁ ତାକୁ ଭଲ ଭାବରେ ଗୋଳେଇ ନେବି, କାହିଁକିନା ବାଦାମର ଯେଉଁ ର ସ୍ମେଲ୍ଟା ସେଟା ପଳେଇଯିବ ଆମେ ଯଦି ତାକୁ କିଛି ସମୟ ଭଲ ଭାବରେ ଭାଜିକି ରଖିଦେବା, ମସଲା ସହିତ ମିକ୍ସ କରିନେବା। ମସଲା ସହ ମିକ୍ସ ହେଇଗଲା ପରେ ତାକୁ କିଛି ସମୟ ଫୁଟେଇ ନେବା। ଏମିତି 3-4 ମିନିଟ୍ ଫୁଟିଗଲା ପରେ ବାଦାମ ତା'ର ର ସ୍ମେଲ୍ ଛାଡ଼ିଦେବ। ତାପରେ ଆପଣ ଆପଣଙ୍କ ହିସାବରେ ସେଥିରେ ପାଣି ଚାହିଁଲେ ରଖିପାରିବେ, ନ ରଖିଲେ ବି କିଛି ଅସୁବିଧା ନାହିଁ। ଯଦି ଆପଣ ଟିକେ ଝୋଳ ଭଳିଆ ରଖିବା ପାଇଁ ଚାହିଁବେ, ତାହେଲେ ଟିକେ ପାଣି ରଖିପାରିବେ, କିନ୍ତୁ ମୁଁ ତାକୁ ଶୁଖିଲା ବନେଇଥିଲି। ଇଏ ଶୁଖିଲା ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ଯଦି ଆପଣ ଲଙ୍କା ବେଶୀ ଖାଆନ୍ତି, ତେଣୁ ସେଥିରେ ଆଉ ଟିକେ ଲଙ୍କା ଗୁଣ୍ଡ ଦେଲେ ବି ଆହୁରି ଏହାର କଲର୍ ବି ଭଲ ଆସିବ, ଟେଷ୍ଟି ବି ହେବ। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗୁଛି, ଏଭଳିଆ ନୂଆ ନୂଆ ରେସିପି ପାଇବା ପାଇଁ ଆପଣ ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇବା ପାଇଁ ଜମା ବି ଭୁଲିବେନି, କାରଣ ଯେତେବେଳେ ବି ଭିଡ଼ିଓ ଆସିବ, ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ। Thank you. ଏଇଭଳିଆ ନୂଆ ନୂଆ ଭିଡ଼ିଓ ପାଇଁ ଆପଣ ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।